ଦେଖନ୍ତୁ ରାଜ୍ୟ ସରକାର ହାଇକୋର୍ଟରେ ସତ୍ୟପାଠ ବଦଳରେ ମିଥ୍ୟା ପାଠ କରିଛନ୍ତି ହାଇକୋ ମାନ୍ୟବର ହାଇକୋର୍ଟଙ୍କ ଆଗରେ ଯେତେବେଳେ ଗୋଟେ ସରକାର ଆଫିଡେଭିଟ୍ ଦେଉଛି ସେ ସରକାର ସେ ଆଫିଡେଭିଟରେ ସମସ୍ତ ପ୍ରକାର ସତ୍ୟର ଅବତାରଣା କରିବାର ଆବଶ୍ୟକତା ଅଛି କିନ୍ତୁ ଦୁର୍ଭାଗ୍ୟର କଥା ଯେ ଓଡ଼ିଶା ସରକାର ଏଠି ଆଜି ନୁହେଁ ସବୁ ଘଟଣାରେ যেতে ঘটনার সরকারকে এটি আফিডেভিট করা পড়ে রাজ্য সরকার সে সমস্ত ঘটনার এটি মিথ্যার অবতারণা করতে এবং সত্যপাঠ বদলের মিথ্যা পাঠ সেটি উপস্থাপন করতে মো কহার কথা হলো যে অঠস্তরী মশার যে স্টক টেকিং নিহত লাপরে আ রত্নভণ্ডার খোলা যায় না থ কোণী মতে তার গণতি করা যায়নি অলঙ্কার কিংবা যা যা আসেটস অনেক প্রকার স্টক টেকিং হয়ে না ইনভেন্ট্রি তাই ତେଣୁକରି ରାଜ୍ୟ ସରକାରଙ୍କୁ କ'ଣ ସ୍ୱପ୍ନାଦେଶ ହେଲା କେତିକି ପରିମାଣର ରୂପା ଗଛିତ ଅଛି କେତିକି ପରିମାଣ ସୁନା ଗଛିତ ଅଛି କେତିକି ପରିମାଣର ଅଳଙ୍କାର ଗଛିତ ଅଛି ରାଜ୍ୟ ସରକାରଙ୍କୁ ସ୍ୱପ୍ନାଦେଶ ହେଲା ନା ରାଜ୍ୟ ସରକାର ସେଥିରେ ଗୋଟେ ମାଇକ୍ରୋସ୍କୋପିକ୍ ଭ୍ୟୁରେ ଆଉ କେଉଁ ରାସ୍ତାରେ ଦେଖିଦେଲେ ତେଣୁକରି ମୋ କହିବା କଥା ହେଲା ଯେଉଁ କଥା ସବୁବେଳେ ଦାବି କରୁଛନ୍ତି ଓଡ଼ିଶା ପ୍ରଦେଶର ସାଧାରଣ ଲୋକ ଏବଂ ଓଡ଼ିଶା ପୁରା ଭାରତବର୍ଷର ଜଗନ୍ନାଥ ପ୍ରେମୀ ଯେଉଁ କଥାକୁ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ କ'ଣ ଅଛି ତାକୁ ଥରେ ଖୋଲାଯାଉ ଏବଂ ତାକୁ ତାର ଇନଭେଣ୍ଟ୍ରି ତିଆରି ହେଉ ଅଠସ୍ତରୀ ମସିହାର ଯେଉଁ ଇନଭେଣ୍ଟ୍ରି ହୋଇଥିଲା ତା' ସାଙ୍ଗରେ ତାକୁ ମ୍ୟାଚ୍ କରାଯାଉ ଏବଂ ସେଥିରେ ସତ୍ୟତା କେତେ ଚୋରି କେତେ ହେଇଛି ମିଥ୍ୟା କେତେ କୁହାଯାଉଛି କ'ଣ ହେଇଛି କ'ଣ ନାହିଁ ସବୁ କଥା ଥରେ ଲୋକଙ୍କ ଆଗରେ ସିଧାସଳଖ ଭାବରେ ଖୁଲାସା ହେବାର ଦରକାର ଅଛି ରାଜ୍ୟ ସରକାର ସେ କଥାଟି ନ କରିକି ବାରମ୍ବାର ନିଜର ଦୋଷକୁ ଘୋଡ଼ାଇବା କେତେବେଳେ ଚାବି ହଜିଯାଉଛି କେତେବେଳେ ମିଛରେ କହିବା ଯେଉଁ ହାଇକୋର୍ଟଙ୍କ ଆଗରେ ବି ମିଛ କହିବାର ପ୍ରଭୃତି ରାଜ୍ୟ ସରକାର ଛାଡ଼ିପାରୁନାହାନ୍ତି ତେଣୁକରି ଏ ଯେଉଁ ମିଥ୍ୟାର ସୌଦାଗରର ଭୂମିକା କରିବା পরিবর্তে রত্নভণ্ডার খোলা যাও তার স্টক টেকিং হো প্রপর ইনভেন্ট্রি তো এবং অঠস্তর মসহার ইনভেন্ট্রি সঙ্গে তা ম্যাচ করা যাও। এ কথা রাজ্য সরকার করি আবশ্যকতা আছে এই পুরা রাজ্য অপেক্ষা করছে রাজ্য সরকার মহাপ্রভু জগন্নাথকর সহিত সাধারণ লোক যে ধর্মীয় ভাবনা যোড়ি হয়েছে তা সহ অন্তত খেড়া বন্ধ করত